କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଯୋଉ ବାକ୍ୟ ସବୁବେଳେ ସେ କୁହନ୍ତି, "डरो मत", ସେଇଥିରେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳର ଭିତରେ ଯୋଉ କାର୍ଯ୍ୟକ୍ରମ ଚାଲିଛି ଏବଂ ଯାହାଦ୍ୱାରା ଦଳ ସାରା ଭାରତ ବର୍ଷରେ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଛଅ ଗୋଟି ନିର୍ବାଚନରେ ପରାଜୟ ବରଣ କରିଛି, ତାରି ଉପରେ ମୁଁ ମ୍ୟାଡ଼ାମ ସୋନିଆଜୀଙ୍କୁ ଏକ ପତ୍ର ଲେଖି ଏଥିରେ ଯାହା କଡ଼ୁଆ ସଚ୍ ଥିଲା ତାହା ଜଣେଇଥିଲି ଏବଂ ସବୁ CWC ମେମ୍ବରକୁ ମଧ୍ୟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ତା ପ୍ରେସରେ ପ୍ରକଟ ହେଲା। ମୁଁ ଧନ୍ୟବାଦ ଜଣେଇବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ, କେବଳ ଓଡ଼ିଶାର ନୁହଁ, ଜାତୀୟ ଗଣମାଧ୍ୟମକୁ ମଧ୍ୟ। ଏ ପତ୍ରକୁ ଗୁରୁତ୍ୱର ସହ ନେଇ ସମସ୍ତେ ୟା ଉପରେ ଆଲୋଚନା କଲେ ଦୀର୍ଘ ସପ୍ତାହେ ଧରି। ତେଣୁ ମୋର ଯେଉଁ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ। ଶୁଣନ୍ତୁ, ଅର୍ଥ ବୁଝିପାରିଛନ୍ତି ଏବଂ ମୁଁ ମଧ୍ୟ କହିସାରିଛି ଯେ ୟା ଉପରେ ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆପଣ, ନ୍ୟାସନାଲ ଲିଡରସିପରେ ଆଲୋଚନା ହେବ ଏବଂ ଗୋଟେ ହ୍ୟାଣ୍ଡେଲ ଯୋଉ ଦେବାର ଥିଲା କଂଗ୍ରେସର କାର୍ଯ୍ୟକାରିଣୀ କମିଟିକୁ, ସେ ହ୍ୟାଣ୍ଡେଲଟା ମୁଁ ଧରେଇ ଦେଇଛି ଯେ କୋଉଠି ନା କୋଉଠି ଏ ଉପରେ କେହି ମୁହଁ ଖୋଲି ପାରୁନଥିଲେ। ନିଶ୍ଚିତ ଆଲୋଚନା ହେବ। କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯୋଉ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି କି ମୋ ବିଚାରଧାରାରୁ କଂଗ୍ରେସକୁ ଦୂରେଇ ପାରିବନି। ଏବେ ଆପଣ ରାଜନୈତିକ ଭାଗ୍ୟ ଭବିଷ୍ୟତ କୁଆଡେ ଦେଖୁଛନ୍ତି, କଣ କରିବେ? ଦେଖନ୍ତୁ, ଇଏ ତ ମୁଁ ବର୍ତ୍ତମାନ ସକାଳେ ଗଣମାଧ୍ୟମରେ ଜାଣିବାକୁ ପାଇଲି। ମୁଁ ଭାବିନଥିଲି ଯେ କଂଗ୍ରେସ ଘର ଭିତରେ ସୁଧାର ଆଣିବ, କିନ୍ତୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ମୁଁ ମୋର ଯେଉଁମାନେ ସମର୍ଥକ ଅଛନ୍ତି, ୱେଲୱିସର ଅଛନ୍ତି, ଯେଉଁମାନେ ପରାମର୍ଶଦାତା ଅଛନ୍ତି, ସମସ୍ତ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ମୁଁ ତାକୁ ଗ୍ରହଣ କରିବି। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ମୁଁ 24x7 ସମାଜର କର୍ମୀ, ସମାଜ ପାଇଁ କାର୍ଯ୍ୟକ୍ରମ କରେ। ରାଜନୀତି ତାର ଏକ ପ୍ଲାଟଫର୍ମ। ତେଣୁ ଆଗକୁ ଚାଲି ମଧ୍ୟ ଏଥିରୁ ବିରାମ ନେବାର ପ୍ରଶ୍ନ।